ଶୁଭ ସକାଳ ପିଲାମାନେ। ଆଜି ଆମେ ଜଳକୁ କେଉଁ କେଉଁ କାମରେ ବ୍ୟବହାର କରୁ, ସେ ବିଷୟରେ ଜାଣିବା। ତୁମେ ସକାଳୁ ଉଠି ପ୍ରଥମେ କ'ଣ କର? ମୁହଁ ଧୁଅ। ମୁହଁ ଧୋଇବା, ଦାନ୍ତ ଘଷିବା, ହାତ ଧୋଇବା, ଗାଧୋଇବା, ପାଣି ପିଇବା, ଏହିସବୁ କାମରେ ଆମେ ଜଳ ବ୍ୟବହାର କରୁ। ଘରେ ମଧ୍ୟ ଲୁଗାପଟା ସଫା କରିବା, ଘର ପୋଛିବା, ରୋଷେଇ କରିବା, ବାସନ ମାଜିବା, ଠାକୁର ପୂଜା କରିବା, ଗଛରେ ପାଣି ଦେବା, ଏହିସବୁ କାମରେ ଆମର ଜଳ ନିହାତି ଦରକାର। ସେହିଭଳି ଜଳର ଆମେ ଅନ୍ୟାନ୍ୟ ବ୍ୟବହାର ଗୁଡ଼ିକ ଜାଣିବା। ଆମେ ଜଳ ଦ୍ୱାରା ଚାଷ କାର୍ଯ୍ୟ କରୁ। ଫୁଲ ବଗିଚାରେ ପାଣି ଦେଉ। ଜୀବଜନ୍ତୁମାନେ ଜଳକୁ ପାନୀୟ ରୂପେ ବ୍ୟବହାର କରନ୍ତି। ମାଛ, କଇଁଚ, ହଂସ, ବତକ ପ୍ରଭୃତି ଜଳଚର ଜୀବ ଜଳରେ ବାସ କରନ୍ତି। ବିଜୁଳି ଉତ୍ପାଦନ, ଘର ତିଆରି ଏବଂ ରାସ୍ତା କାମ ପାଇଁ ଜଳ ନିହାତି ଦରକାର। ଏଥିରୁ ଆମେ ଜାଣିଲେ, ଜଳକୁ ପ୍ରାଣୀ ଓ ଉଦ୍ଭିଦ ଉଭୟ ବ୍ୟବହାର କରନ୍ତି। ଜଳ ବିନା ଆମେ କେହି ମଧ୍ୟ ବଞ୍ଚିପାରିବା ନାହିଁ। ସେଥିପାଇଁ କୁହାଯାଏ, ଜଳ ହିଁ ଜୀବନ। ଆର ପିରିୟଡ଼ରେ ଆମେ ଏହି ବ୍ୟବହାର କରୁଥିବା ଜଳକୁ କେଉଁଠାରୁ ପାଉ, ସେ ବିଷୟରେ ଜାଣିବା। ଆଜି ପାଇଁ ଏତିକି, ରହିଲି, ଧନ୍ୟବାଦ।